ଗତ 12 ତାରିଖ ଖାରିଗ୍ରାମ ନିକଟରେ ହୋଇଥିବା ମର୍ମାନ୍ତୁତ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣେ ମହିଳା ପୋଲିସର ଗାଡ଼ି ଗୋଟିଏ ଟେମ୍ପୋକୁ ଧକ୍କା ଦେବା ଫଳରେ ଘଟିଥିଲା ଏହିଭଳି ଅଭାବନୀୟ ସଡ଼କ ଦୁର୍ଘଟଣା, ଯାହାକୁ ନେଇ ଆଜି ବରିଷ୍ଠ ଆଇନଜୀବୀ ଶ୍ରୀ ବଲଦେବ ବେଦବାଗ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ପୋଲିସର ଦୋମୁହାଁ ନୀତିକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଆସନ୍ତୁ ସେ କ'ଣ କହୁଛନ୍ତି ଜାଣିବା। ଦେଖନ୍ତୁ, ଆଇନ ଦୃଷ୍ଟିକୋଣରୁ କହିବାକୁ ଗଲେ ଜିଲ୍ଲାରେ ଗୁଡ଼ାଏ ଦୁର୍ଘଟଣା ଏ ଭିତରେ ହେଇଛି। ଗୋଟେ ମାସ ଭିତରେ ଆପଣ ଦେଖନ୍ତୁ, ବୀର ମହାରାଜପୁର ଥାନାର ନାୟକପଡ଼ାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଲୋକ ପ୍ରାଣ ରୋଗଙ୍କ ପ୍ରାଣହାନି ହେଲା। ଠିକ୍ ସେହିଭଳି ଭାବରେ ଗୋଟେ ହାଇୱା ଦୁର୍ଘଟଣା ବିନକା ଥାନା ଅଣ୍ଡରରେ ମଧ୍ୟ ହେଲା ଏବଂ ବାଗବାହାଲି ବଡ଼ବାହାଲି ଛକରେ ଏଇ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ତିନୋଟି ଯାକ କ୍ଷେତ୍ରରେ ସୋନପୁର ପୋଲିସର ଦୋମୁହାଁ ନୀତି କାହିଁକି, ସେ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହୁଁଛୁ। ନାୟକପଡ଼ାଠାରେ ଯେଉଁ ଦୁର୍ଘଟଣା ହେଲା, ସେଠାକାର ଗାଡ଼ିର ମାଲିକ ଏବଂ ଡ୍ରାଇଭର ଦୁଇ ଜଣଙ୍କୁ 304 ଧାରାରେ, ଯେଉଁଟାକି ନନ୍ ଭେଲେବୁଲ ଧାରାରେ, ପୋଲିସ ବୀର ମହାରାଜପୁର କୋର୍ଟକୁ ଫରୱାର୍ଡ଼ କଲେ। ବିନକା ଥାନା ଅଞ୍ଚଳରେ ଯେଉଁ ହାଇୱାରେ ଯେଉଁ ଦୁର୍ଘଟଣା ହେଲା, ସେଇ ଜାଗାରେ ମଧ୍ୟ 304ରେ ଫରୱାର୍ଡ଼ କଲେ। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କରିବା ପାଇଁ ଚାହୁଁଛୁ ଯେ ନାୟକପଡ଼ାରେ ତାଙ୍କର DL ନଥିଲା ଏବଂ ତାଙ୍କର ଇନ୍ସୁରାନ୍ସ ନଥିଲା ବୋଲି 304 ଲାଗିଲା, ଏଇ ବିନକା ଥାନା ଅଞ୍ଚଳରେ ଡ୍ରାଇଭରର DL ନଥିଲା ବୋଲି 304 ଲାଗିଲା, କିନ୍ତୁ ବଡ଼ବାହାଲି ଛକରେ ଯେଉଁ ଡ୍ରାଇଭର ଚଲାଉଥିଲେ ବୋଲି ପୋଲିସ କହୁଛି, ତାଙ୍କର ଲାଇସେନ୍ସ ନଥିଲା ଏବଂ ଗାଡ଼ିର ମାଲିକାଣି ଜଣେ ପୋଲିସ ଇନ୍ସପେକ୍ଟର ପାଖରେ ବସିଥିଲେ, ପୋଲିସର କଥା ଏଇଟା, ତେବେ ସେ କ୍ଷେତ୍ରରେ 304 କାହିଁକି ଲାଗିଲା ନାହିଁ। ସେ ଜାଗାରେ ଛୋଟ ଛୋଟ ଦୁର୍ବଳ ଦଫା ଦେଇ 279, 337, 338, 304A, 181 MV ଆକ୍ଟ ମାତ୍ର ଲଗେଇକିରି ଗଳା ବାଟ ଦେଖେଇକିରି କାହିଁକି ରାତାରାତି ଆସାମୀକୁ ଗୋଟେ ଖସେଇ ଦେବାର ଗୋଟେ ଅପଚେଷ୍ଟା କରାଗଲା। ଯଦି ଜଣେ ଇନ୍ସପେକ୍ଟର ଇନଚାର୍ଜ, ଜଣେ ଥାନାର ଜଣେ ପୋଲିସ ଇନ୍ସପେକ୍ଟର ପୁରୀରୁ ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ, ମୁଁ କହିବା ପାଇଁ ଚାହୁଁଛି ପୁରୀରୁ ସେ କ'ଣ ଏତେ ବୋକା ଯେ ଜଣେ ପେସାଦାର ଡ୍ରାଇଭରକୁ ନ ଚଲେଇକରି ସେ ଚଲେଇବାକୁ ଦେବେ ନାହିଁ, ବିନା ଲାଇସେନ୍ସ ବାଲା ଜଣକୁ ଚଲେଇ ଦେବେ, ବିଲକୁଲ ନୁହେଁ। ସେଇ ଜାଗାକୁ ଯାଇକିରି ପୋଲିସ ଅନୁସନ୍ଧାନ କରୁ, ସେ ଜାଗାରେ ସେ ମ୍ୟାଡ଼ାମ ନିଜେ ଗାଡ଼ି ଚଲାଉଥିଲେ, ତାଙ୍କର ଲାଇସେନ୍ସ ଅଛି, ତାଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ଅନ୍ୟ ଲୋକଙ୍କୁ ପ୍ଲାଣ୍ଟ କରାଯାଇଛି। ପୋଲିସ ବର୍ତ୍ତମାନ ଆହୁରି ତଦନ୍ତ ରଖୁ। ଆଚ୍ଛା, ପୋଲିସ ତଦନ୍ତ କଲାବେଳେ ଯେଉଁ ଜଟି ଅଜୟ ଜଟି ଡ୍ରାଇଭର ଯାଇକିରି ସମ୍ବଲପୁରରେ ଗୋଟେ ତାରକା ହୋଟେଲରେ ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ଆଜ୍ଞା, ଏ ଇନଭେଷ୍ଟିଗେସନ ବାଟବଣା ହେଉନି, ଏ ଜିନିଷ ସୋନପୁର ପୋଲିସ ଜାଣୁନାହାନ୍ତି, ଗୋଟେ ତାରକା ହୋଟେଲରେ ବସିକିରି ଆଜ୍ଞା ଆପଣଙ୍କର ପ୍ରେସ୍ କନଫରେନ୍ସ ଡ୍ରାଇଭର ଦେଉଛି, ସେ ଜାଗାରେ ଏତେ ସାହସ ହେଲା କେମିତି ଆଜ୍ଞା? ସେ ପଛପଟେ କେଉଁ ପ୍ରଭାବଶାଳୀ ଲୋକର ହାତ ଅଛି, କେଉଁ ପ୍ରଭାବଶାଳୀ ପୋଲିସ ଅଫିସରର ହାତ ଅଛି, ତଦନ୍ତ କରାଯାଉ। 304ରେ ତୁରନ୍ତ ମକଦ୍ଦମାକୁ ଟର୍ନ କରାଯାଉ, 304ରେ ଉଭୟଙ୍କୁ ପୁଣି ଥରେ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯାଉ ଏବଂ ମ୍ୟାଡ଼ାମଙ୍କୁ ଡ୍ରାଇଭର ଦେଖାଯାଉ, ସିଏ ଗାଡ଼ି ଚଲାଉଥିଲେ। ପ୍ରକୃତ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ ଯେ ମ୍ୟାଡ଼ାମ ପୋଲିସ ଅଫିସର ନିଜେ ଗାଡ଼ି ଚଲାଉଥିଲେ, ତାଙ୍କୁ ସେ ଜାଗାରୁ ବଞ୍ଚେଇବା ପାଇଁ ଏଭଳି ଅସତ ଉପାୟ କରାଯାଇଛି।